ଆମର ଆଉ କିଛି ମସଲା ଅଛି କିଛି ନାହିଁ ପାଣି ଟିକେ ଦିଅ ବି ତମ କଥା ମାନେ ଏ ପାଣି ଟିକେ ଦିଅ ଦିଅ ପାଣି ଦିଅ ସିଟି ମାରିଦିଅ ଦେଖ କେତେ ପାଣି ଦେଖ ବାସ୍ ଗରମ ମସଲା ପୁରା ଦେଇଦେବୁ ଗରମ ମସଲା ବାସ୍ ଆଳୁ ଆଉ ଟିକେ ପରେ ଦେବି ଆଳୁ ଦେଇଦେବି ହଁ ସିଝି ନା ଦେଇଦିଅ କିଛି ହବନି ନା ଆଉ ଥରେ ଖୋଲିବା ଗରମ ମସଲା ଲାଷ୍ଟକୁ ଦେବା ଲଙ୍କା ଆଉ ଦେବ କି ଟିକେ ପାଣି ଦେବା ସବୁ ସବୁ ଏଗୁଡ଼ାକ ଅର୍ଥ କାଟିବ ପାଣି ଦେଇଦେବ ନା ଏକାଥରେ ମାରିବ ପାଣି ଟିକେ ଦିଅ ଫାଇନାଲ ପାଣି ଦେଇଦିଅ ଆଉ ଦେବନି ବନ୍ଦ କରିଦିଅ ଢାକୁଣି ମାଂସ ସିଝା ହେଲେ ଆଳୁ ସିଝିବ ଫାଷ୍ଟ ଆଳୁଟା ପକେଇଦେଲେ ହେଇଗଲା